ପ୍ରେମ ନୁହେଁ ଗୋଟେ ବସ୍ତୁର ପଦାର୍ଥ, ପ୍ରେମ ନୁହେଁ ଗୋଟେ ବସ୍ତୁର ପଦାର୍ଥ ଯାହା ଭାଙ୍ଗିଗଲେ ସବୁ ସରିଯିବ। ପ୍ରେମ ଅଟେ ଏକ ମଧୁର ସମ୍ପର୍କ ଯାହା ହୃଦୟକୁ ସବୁଦିନ ପାଇଁ ଯୋଡ଼ିଦେବ। ରାଧାକୃଷ୍ଣଙ୍କ ଏ ପବିତ୍ର ପ୍ରେମର ଉଦାହରଣ ଅଛି ଏହା। ପ୍ରେମ ନୁହେଁ କେବଳ ପାଖରେ ପାଇବା, ହୃଦୟରେ ବିଛି ତାର ଜାଗା। ଦୁଇଟି ଶରୀର ଗୋଟିଏ ହୃଦୟ ଏକାକାର ହୋଇ ରହିବା। ରାଧାଙ୍କ ମଧ୍ୟରେ କୃଷ୍ଣଙ୍କୁ ପାଇ, କୃଷ୍ଣଙ୍କ ମଧ୍ୟରେ ରାଧା। ପ୍ରକୃତ ଭଲ ପାଇବାର ଏ ସୁନ୍ଦର ବର୍ଣ୍ଣନା କେମିତି କରିବି ମୁଁ ଏହା। ରାଧାଙ୍କ ମନରେ କଷ୍ଟ ହେଲେ କୃଷ୍ଣଙ୍କୁ ବି କଷ୍ଟ ହୁଏ। ଭଲ ପାଇବାର ଏକ ନିଆରା ଦୃଶ୍ୟ ସଂସାର ଦେଖୁଛି ତାହା। ନାହିଁ ରାଗ ରୁଷା କଳହ ଘୃଣା, ନାହିଁ କପଟ ସ୍ୱାର୍ଥର ଭାବନା। ଭଲ ପାଇବାରେ ପବିତ୍ର ସମ୍ପର୍କ ଉଜାଗର କରେ ତାହା। ପ୍ରକୃତ ଭଲ ପାଇବାର ମୁଁ ମାନେ ତ ଜାଣିନି, କେମିତି ବୁଝେଇବି ମୁଁ ତାହା। ଭଲ ପାଇବ ତ ରାଧାକୃଷ୍ଣଙ୍କ ଭଳି, ପବିତ୍ର ହେଇଥିବ ଯାହା। ରାଧେ ରାଧେ।